କରିବାର ଥିଲା। ଏମିତି କୋଉଠି ନଥିଲା ଯେ ନାହିଁ, ମୋର କାମ ସରିଯାଇଛି। ସେଇଭଳିଆ ବି କୋଉଠି ତା ମନ ଭିତରେ ବା ତା ଚିନ୍ତାରେ ନଥିଲା ଯେ ହଁ, ସରିଯାଇଛି, ମୋ କାମ ହେଇଗଲା, ଅନେକ କରିଥିଲି, ସେମିତି ବି ନଥିଲା। ଆଗକୁ ବହୁତ କରିବାର ଇଚ୍ଛା ବି ଥିଲା ତା ମନ ଭିତରେ। କିନ୍ତୁ ମହାପାତ୍ର, ଆମେ ଏମିତି ଗୋଟେ ବୁଦ୍ଧାଦିତ୍ୟଙ୍କ ସହିତ ରୋଗ କିଛି ସମୟ ପୂର୍ବରୁ ଆସିଲା ଆଲୋଚନା କରୁଥିଲୁ। ତାଙ୍କର କହିବା କଥା ଥିଲା, ସବୁବେଳେ ଖୁସି ବାସିଆ, ହୋହଲ୍ଲା ମଜା କରୁଥିବା ଜଣେ ମଣିଷ ଥିଲେ ପିଣ୍ଟୁ। ଆଉ ଗୋଟେ ଆଶ୍ଚର୍ଯ୍ୟର କଥା ହେଉଛି ଯେ 2021 ଶେଷ ଭାଗରେ ଗୋଟିଏ ଚଳଚ୍ଚିତ୍ରର ସୁଟିଂ ସେଟ୍ରେ ସେ କୁଆଡ଼େ କହିଥିଲେ ବୁଦ୍ଧାଦିତ୍ୟଙ୍କୁ ଯେ ବୋଧହୁଏ ମୋ ଜୀବନ ସରି ସରି ଆସୁଛି, ଆଉ ବର୍ଷେ ଦେଢ଼ ବର୍ଷ ଭିତରେ ମୁଁ ବୋଧହୁଏ ଚାଲି ଯାଇପାରେ। ବୁଦ୍ଧାଦିତ୍ୟ ତାକୁ ଏତେ ସିରିୟସଲି ଗ୍ରହଣ କରିନଥିଲେ। କିଛି ସମୟ ପୂର୍ବରୁ ଏ କାର୍ଯ୍ୟକ୍ରମ ବେଳେ ଆମେ କଥା ହେଉଥିଲୁ, ସେ କହୁଥିଲେ ଯେ ଠିକ୍ ବୋଧହୁଏ ସେ ଭବିଷ୍ୟବାଣୀ କରୁଥିଲେ ନିଜ ଜୀବନକୁ ନେଇ ବା କିଛି ଅନୁଭବ କରିଥିଲେ, ଆଉ ସେଥିପାଇଁ ଠିକ୍ ଦେଢ଼ ବର୍ଷ ପରେ ହିଁ ସେ ଆଖି ବୁଜିଛନ୍ତି। କେଉଁ ନା କେଉଁଠି ଶରୀର ପ୍ରତି ଅବହେଳା କରିଛନ୍ତି, ରୋଗ ପ୍ରତି ଅବହେଳା କରିଛନ୍ତି, ଯାହାର ଏତେ ବଡ଼ ମୂଲ୍ୟ ଦେବା ପାଇଁ ପଡ଼ିଲା କି? ନିଶ୍ଚିତ ଭାବରେ ଏଇଟା ସେଇ ଯୋଉ ଅବହେଳାର ପରିଣତି ହେଉଛି ଏଇଟା। କିନ୍ତୁ ସେ ବୁଝିଲାନି ଯେ ତାର ଇଣ୍ଡଷ୍ଟ୍ରି ଯେଉଁମାନେ ତା ସାଙ୍ଗରେ କାମ କରିଛନ୍ତି, ଯେଉଁମାନଙ୍କୁ ନେଇକି ଖାଲି ତାର ନିଜସ୍ୱ ଗୋଟେ ପରିବାର ନୁହେଁ, ଇଏ ବି ଗୋଟେ